हाय हेलो नमस्ते केमती अच्छा समस्ते आशा करुँच आपण मैंने बहुत भलरे थे मुझे बहुत भलरे अच्छी आपन को हैप्पी रज बहुत दिन पर सरी ब्लॉग टी आसला चलतु ब्लॉग टी स्टार्ट करवा आउ चैनल को जब नुआ आसती प्लीज एवं ही सब्सक्राइब कर बेल आइकन को प्रेस कर दिखाँ बर्तमान आसिक मार्केट में पहुँची गलु देखिए कौन कौन हो चलते कौन पे आसी आमर गेली मैडम डाकिक आनी मोर तो इच्छा नाला आसापी से जोर जबरदस्ती कर डाकिक आनी चलूँ देखा जड़े कौच मत देखलनि कौन कौचु कौड़े आसु भाई गाड़ी गाड़ी आगू टी अनेक चले बर्तमान ये देखिपे भीम मार्ट कहीं आसी भीम मार्ट चलूँ देखा कौन पे आस भीम मार्ट चल कौटी छाई पड़ू दीटा उठू हाँ हौ चल यपटे चल एंट्री जो पटे ना हाँ भल हाँ नहीं ये कलर टाउन ब्लूटा हाँ ब्लू इज ब्लू मोर सब खाली ब्लू निजे बुलाऊँ खाली आमको बुलाऊँ जड़े ये जी माने कमेंट्री करुचे तंटी पड़गला कमेंट्री करी कौन कौच पसंद आसुनी गोटे कौन पसंद करदेला धरिकी मु बुलूची चलतु देखा बाय वन गेट वन फ्री गोटे चार्टा फ्री थर कौन कौच मिलूनी मन पसंद मिलूनी ना कौन चल तुम ये को जीवा चल ऊपर को मोर तो हो गला हाँ मैडम आमर बुलूं कि मिलूनी यहाँ नबू ए चल सियाड़े यहीटा नब बुली बुली मिलूनी कि देखु मैडम आमर भीमार्टू किଣା किणी करके आसिले कि मिललानी टोटाल बिल्डिंगटा बुलीगले कि मिललानी आउ मोपाई आठू मिलगला ना कि खाली बुला हो देखले हम ना खाली बुलले हम फाइनाल आसी घरे पहुँची सारीचु मु पूरा कला कला देखा जाउची कहीं काम मु कला पड़ जा कौन करवा जीवन तो ये गोटे रंग देखु केमती हो सत्य कौन कौन किणी हाँ हाँ आ देखा ना तू बहुत सुंदर अच्छे तुम्हें बट हट एट हाँ देखा ना तो मना कली देखनी रंग बेसी तोर हाँ ये मो आनी मन इच्छा से नहीं अलग माने गोटे कंपनी अलग अलग डिजाइन से दीटा आनी ये सब ये दीटा आ कलरटा आनी मोपाई मत पसंद तो कौन भल लगे नहीं मत भल लगे कौन पे लगुच एक्चुअली आम पुअर बहुत ही गला ठकीदेला एक्चुअली र लिखी दीटा गोटे प्राइस रे किंतु कहला पर से कहला ना ना सेमती नुहे अलग अलग देखो ये दीटा बढ़िया लगुच मत तो यहाँ बेस भल लगुच रज 3 दिन यहाँ गोटे सेट ये पैंट सार्ट सेट बढ़िया तोर एत गला तोर एत देखु मात्र एतिकु बिल देखो ये के कड़े गला बिलटा बिल हूँ टोटाल देखी पारे 1145 आईटा देखी दिखाँ मु चॉइस कली बेस्ट हाँ बा हाँ पचारे कि मत भल लगे मत पसंद लगे बहुत बढ़िया लगे केते नेला एटा
ଏଇଟା 700 ଟଙ୍କା ନେଲା ଦେଖନ୍ତୁ ବଢ଼ିଆ ହେଇଛି ଆଉ ମୋତେ ବହୁତ ଭଲ ଲାଗିଲା। ଗରମ ହେଲା ଗରମ ହେଲା ଗରମ ହେଲା ଗରମ ହେଲା ୱିଦାଉଟ୍ ଫ୍ୟାନ୍ ତ ରହିପାରିବେନି ମା ପୁଅ ଆଉ ନା ହଁ ବାସ୍ ପୁରା ବହି ଆଉ ଏଇଟାକୁ ଆମକୁ କ'ଣ କରାଏ ଗୁଣ୍ଟୁ କ'ଣ ଆଣିବୁ କାଲି ଆଉ କ'ଣ ଏଇ ପାଖ ମାର୍କେଟକୁ ପଳେଇବା ଯାଇକି ସେଇଠୁ ଆଣିବ ହେରି ଆଉ କାଲି ତ ସିଲେଇ ମାରିବାକୁ ଯିବ ନହେଲେ ତ କାହିଁକି ନା ହଁ ଇୟରିଂ ତାକୁ ମ୍ୟାଚ୍ କରି ଏଇଟା ଗୋଟେ ଧରି ପଳାଇଛ ଆଉ ନା କେତେବେଳେ ଆଉ ମୁଁ ଦେଖିନଥିଲି ଯାଇକି କେତେ ଧରି ପଳାଇଛ ଆଉ ଆଚ୍ଛା ଆଚ୍ଛା ଏଇଟା ବଢ଼ିଆ ଲାଗୁଛି ତ ଏଇଟା ବଢ଼ିଆ ହେଇଛି ୱାଓ ମସ୍ତ ଲାଗିଲା ତମେ କେମିତି ଚଏସ୍ କରିପାରିଲ ଏଇଟା ବହୁତ ପୁରୁଣା ହେଇଗଲାଣି ବି ହଁ ମଲ୍ଟି ହଁ ମଲ୍ଟି କଲର୍ ବେଶୀ ହେଇଯାଉଛି ନା ଏଇଟା ତ ଡେଲି ମୋର ସକାଳୁ ଖାଇକି ଯିବା ଆଉ କେଲା କେଲା ୱିଥ୍ ଚୁଡ଼ା ନାଇଁ କି କ'ଣ କଥା କହିବି ହଁ ଖେଳନା ତୋର ବାପା ଏବେ ରିସେଣ୍ଟଲି କିଣା ହେଇଛି ରୋଲ୍ କରୁଛୁ ଏବେ 250 ଟଙ୍କା ଦେଇକି ଅଣା ହେଇଛି ତୁ ଖେଳୁଛୁ ମଜା ହଉ ଦେଖୁନ ହେଉଛି କି ନାହିଁ ଟ୍ରାଏ କର ନାଇଁ ଛୋଟ ହେବନି ପୁରା ପରଫେକ୍ଟ ହେବ ଗୋଟେ ଦିନ ଉଠୁ ମା ଖାଲି ଯୁଆଡ଼େ ଗଲେ ଏଟା ଶୁଶୁଯିବ ହେଉଛି ଗୋଟେ ଝିଅଟେ ଆସିଲା ତାର ଗଞ୍ଜି ସବୁ ସିଲେକ୍ଟ କରି ଧରି ପକେଇଲା ମୁଁ ଆଗରୁ ଧରି ଦେଇଥିଲା ମୁଁ ଯେତେବେଳେ ଗଲି ମୋତେ କିଛି ମିଳିଲାନି ସେ ଧରି ଦେଇଥିଲା ତାର କ'ଣ ହେଲା କେଜାଣି ସବୁ ସିଲେକ୍ଟ କରି ଧରିଥିଲା ମୁଁ ଥୋଇଥିଲା ସେ ଯାହାକୁ ସିଲେକ୍ଟ ଯାହା କରିଥିଲା ସେକୁ ମୁଁ ଧରି ପକେଇଲି ମୁଁ ଆଉ ସିଲେକ୍ଟ କରିବାକୁ କହିଲାନି ଆରେ ଖୋଜିଲି ଓ ଏଗୁଡ଼ା ସେ ସିଲେକ୍ଟ କରିଦେଇକି ଧରିଥିଲା ନା ନହେଲେ କେମିତି ମିଳିନଥିଲା ପା ହଁ ହଁ ସିଏ ବାଛିକି ଧରିଲା ଦେଖିଲା ସିଏ ତୁ ଆଣିଲୁ ନା ହେଇଗଲା ଆଉ ଆକ୍ଚୁଆଲି ଅନଲାଇନରେ ତ ମଗା ହେଇଛି ଏବେ ଯାଇ ଆସିନି ଆଉ କ'ଣ କରିବ କେଉଁଠି କାଲି ଆଡ଼କୁ ପରଦିନ ଆସିବ ଆହୁରି ଲେଟ୍ ହେବ ଆଉ କାଲି ତାର ସିନା ପଳେଇ ଆସିବ କ'ଣଟା ହଁ ବା ବୋପା ଥୋଇଛି ତ ନାଇଁ ନାଇଁ ବୋପା ଥୋଇଛି ନା ପେଡ଼ିରେ ପଇସା ଖୋଲିକି ଧରିକି ପଳେଇ ଆସୁଛୁ ଆଉ ହଁ ହଁ ବା ହଁ ହଁ 500 କେତେରେ କେତେ ଜାଣିଛୁ ରୋଲ କରୁଛି ହଁ ହଁ ଖୋଲୁନୁ ହଉ ଏଇଟା ପିନ୍ଧିଦେବୁ ନା ଏଇଟା ପିନ୍ଧେ ଏଇଟା କିନ୍ତୁ ତୁ ପିନ୍ଧେ ଆଣିଛି ତୋ ପାଇଁ ଆଉ ପିନ୍ଧିଦେବୁ ଆଉ ତମେ ରଜ ପାଇଁ ଭିତର ଜିନିଷ ଆଇଲ ତମେ ପିନ୍ଧିଲେ ତମକୁ କେମିତି କିଏ ଦେଖିବାକୁ ଦରକାର ହଁ ଏଇଟା ହବ ଏଇଟା ଷ୍ଟ୍ରେଚେବୁଲଟା ଯେତେ ଲମ୍ବା କରିବ ସେତେ ଲମ୍ବିବ ହଁ ବା ହଁ ତମେ ସବୁ ପିନ୍ଧିଦଉନ ହେ ହବ ସବୁ ତୁ କ'ଣ ଜାଣିଛୁ ଏଇଟା ବଡ଼ ହେଲାଣି ହବନି କ'ଣ କିଛି ଜାଣୁନି ଆଉ ସବୁ ଖେଳେ ତୋର ତ ସେଇ ଆଉ ଆବୁରୁ ଜାବୁରୁ ଖେଳିବୁ ଆଉ ହଁ ଇଏ ହବ ସେ କେମିତି ହବନି କଥା କହୁଛୁ ହଁ ସେଇଟା ଅଲଗା କ୍ୱାଲିଟି ଏଇଟା ଅଲଗା କ୍ୱାଲିଟି ଜାଣିପାରୁନୁ ତୁ ଆଉ ହଁ ପିନ୍ଧିଲେ ଦେଖିବୁ ଆଉ ସେମ୍ ସାଇଜ୍ ସେ ଷ୍ଟ୍ରେଚେବୁଲଟା ତୋତେ କହିଲି ଏଇଟା ହବ ରଖିଦେ ଯାହା କରୁଛୁ ଘରେ ତୋ ଇଚ୍ଛା ଆଉ ଏହା ଥିଲା ବ୍ଲଗ ଦେଖନ୍ତୁ ଆଉ କ'ଣ ଆଉ ତମର ଯାହା ମିଳିଲା ନା କିଏ କ'ଣ କରିବ ହଁ ହଉ ଆଉ ମ୍ୟାଚିଂ ଖାଲି ପିନ୍ଧିଲେ ହବ ନହେଲେ ହବନି ଖାଲି ତ ପ୍ରେମ ଉଛୁଳୁଛି ମ୍ୟାଚିଂରେ ହଁ
ହଉ ପିଇବା ପିଇବା ଏ ପିଇବା ପିଇବା କେମିତି ହେଉଛି ଦେଖ ଚାଲନ୍ତୁ ଆଉ ବ୍ଲଗ୍ଟା କ'ଣ ପୁଣି ଆହୁରି ଦେଖାଉଛି ମୁଁ ଏଣ୍ଡ କରୁଛି କ'ଣ ହଁ ଇଏ ଗୋଟେ ଷ୍ଟାଇଲ୍ ଆଉ କ'ଣ ଏଇଟା ଖୋଲା ହବ ଡିଜାଇନ ହଁ ଭଲ ଲାଗିଲା ହଁ କିଛି ଜାଣିନି ହଉ ଚାଲନ୍ତୁ ବ୍ଲଗ୍ଟି ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ ଆସିଲେ ଆପଣ ଦେଖିନଥିଲେ ତ କରିବା ରଜରେ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି କାଲି ଆଉ ତେଣୁକରି ଆଗାମୀ ବର୍ତ୍ତମାନ ଏବେ ଆପଣଙ୍କୁ ଏଇଟା ତ ଅଲରେଡ଼ି ରଜରେ ହିଁ ରିଲିଜ୍ ହେଇଯାଇଥିବ ତେଣୁକରି ଆପଣଙ୍କୁ ହାପି ରଜ ନା କ'ଣ ହଁ ହାପି ରଜ କହିବ କିଏ ପିଠା ମୋ ପାଇଁ କିଛି ପକେଇନି ହଉ ଚାଲନ୍ତୁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି ମନେ ନାହିଁ ମୋର ରଜ କଥା ଏଣ୍ଡ କରିବାକୁ ଜମା ସେ ଦେଉନି ପିଠା ପାଇଁ ବିରି ଚାଉଳ ପକେଇନି ଆଉ ତୁ ବତୁରେଉନି ଏଇଟା କାହା ଭୁଲ ଆରେ ମୁଁ ଭାବୁଛି ରଜ ପରଦିନ ହଁ ରଜ ତ ଆକ୍ଚୁଆଲି ପରଦିନ ସଂକ୍ରାନ୍ତି ଆଉ କ'ଣ କାଲି ହେଉଛି ପହିଲି ରଜ ଆଜି ହେଉଛି ସଜବାଜ ହଉ ଚାଲନ୍ତୁ ବ୍ଲଗ୍ଟିକି ଏଇଠି ଏଣ୍ଡ କରୁଛି ପୁଣି ଦେଖା ହେବା ଆଗାମୀ ଏକ ସୁନ୍ଦର ଭିଡ଼ିଓରେ ଚାଲନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍